ଆଉ ଭଲ ପାଠ ପଢ଼େ, ସେ ସବୁ ଭଲ ପାଠ ପଢ଼େ। ସେ FCI ହାଇସ୍କୁଲରେ ପଢ଼ିଲା। କେବଳ ନା ବାପା କହିଲେ ମୁଁ ତାକୁ ଯାହା ହେଲେ ବି ଗୋଟେ ମିଲିଟାଣ୍ଟ କରିକିରି ଗଢ଼ିବି। ତେଣୁ ସେଠି ସ୍କାଉଟ୍ ନଥିଲା ବଲଣ୍ଡାରେ, ତେଣୁ ଯେହେତୁ FCIରେ ସ୍କାଉଟ୍ ଥିଲା, ସେ ସ୍କାଉଟ୍ ନେଇକିରି FCIରେ ପଢ଼ିଲା। ପ୍ଲସ୍ ଟୁ ହେଠୁ ପାସ୍ କଲା ହାୟର ସେକେଣ୍ଡାରୀ। ତାପରେ ସେ ଅନୁଗୁଳ କଲେଜରେ ପଢ଼ିବା ଭିତରେ ସେ ଏଇ ଜବ୍ଟା ପାଇଲା। ହଁ, ଛୋଟବେଳୁ ଏକଦମ ଛୋଟବେଳୁ ଦେଶ ମାତୃକା ପ୍ରତି ତାଙ୍କ ବାପାଙ୍କର ଯାହା ଇଏ, ଯେ ମୋ ପୁଅକୁ ମୁଁ ଯଦି ଗଢ଼ିବି ତାହେଲେ ମୋ ପୁଅକୁ ମୁଁ ଦେଶ ମାତୃକା ପାଇଁ ଡିଫେନ୍ସରେ ହିଁ ଚାକିରି କରାଇବି, ଏବଂ ସେଇ ଲକ୍ଷ୍ୟରେ ହିଁ ସେ ଛାଡ଼ିଥିଲେ। ତାଙ୍କୁ ଅନେଇକି ବି ମନା କରିଛନ୍ତି ଯେ ଗୋଟେ ପୁଅ ତୁମେ କାହିଁକି ମିଲିଟାରୀ ଛାଡ଼ିଛ। କହିଲେ ନାଇଁ ନାଇଁ, ଆମେ ଗୋଟେ ସର୍ଦ୍ଦାର ବଂଶର ପିଲା, ଆମର ଗୋଟେ ଐତିହ୍ୟ ଅଛି, ତେଣୁ ମୋ ପୁଅ ଦେଶ ପାଇଁ କାମ କରିବ। ଏଇଟା ବି ତାଙ୍କ ବାପାଙ୍କର ବହୁତ, ମୁଁ ବି ବହୁତ ଥର ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଯିବି। କାଲି ମୋ ମାମୁଙ୍କର ଗୋଟେ ବାହାଘର ଥିଲା, ଝିଅ ବାହାଘର ଥିଲା। କାଲି ମୁଁ ଅନୁଗୁଳ ଆସିଥିଲି, ଅନୁଗୁଳ ତ ରିଟର୍ନ କରୁଥିଲି ମାଧପୁର। ସେ ସମୟରେ ରାଣାର ୱାଇଫ୍ ଯିଏ ଶିବାଙ୍ଗୀ, ସେ କଲ୍ କରିଥିଲେ ତାଙ୍କ ଦେଇଙ୍କୁ, ମୋ ୱାଇଫ୍କୁ କଲ୍ କରିଥିଲେ ଯେ ଏମିତି ଗୋଟେ ଇନ୍ସିଡ଼େଣ୍ଟ ହେଇଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି, ଆଉ ସେମାନଙ୍କୁ ହସ୍ପିଟାଲ ନିଆହେଇଛି। ଆଉ ତାଙ୍କର ଡିଟେଲ୍ସ ପଚାରିବାରୁ ସେ କିଛି ଜାଣିନଥିଲେ, କାରଣ ତାଙ୍କ ଫୋନ୍ କେହି ରିସିଭ୍ କରୁନଥିଲେ କି ତାଙ୍କର ଅଫିସିଆଲି କିଛି କଣ୍ଟାକ୍ଟ ହେଇପାରୁନଥିଲା। ତା'ପରେ ରାଣାର ସାଙ୍ଗ ଯିଏ ମୁଁ ଯେଉଁଠି ଜବ୍ କରିଛି ମାଧପୁରରେ, ସେଠି ତା ସାଙ୍ଗ ସେଇ ମାଧପୁରର, ତାକୁ କଣ୍ଟାକ୍ଟ କଲାପରେ ସେ ତାଙ୍କର ସୋର୍ସରୁ ସେ ମୋତେ ଏତିକି କନଫର୍ମ କରିଲେ, ସେ ସେଇ ଟୁ ସେଇ ମିଶନରେ ଥିଲେ, ସେ ରାଉତଙ୍କ ମିଶନରେ ଥିଲେ। ଆଉ ତା 7:30ରେ ଶିବାଙ୍ଗୀ ନିଜେ କନଫର୍ମ କରିଲେ ଯେ ସେ ଡେଥ୍ କରିଛନ୍ତି। ସେ ଲାଷ୍ଟ ଦଶହରାରେ ଆସିଥିଲେ, ଦଶହରା ଆସିଥିଲେ ଯେହେତୁ ବାପାଙ୍କର ଜଣେ ହାର୍ଟ ପେସେଣ୍ଟ, ସେ ମାଆ ବି ତାଙ୍କର ମେମୋରି ବି ଠିକ୍ ନାହିଁ, ସେଇଥିପାଇଁ ସେଇ ସମୟରେ ସେ ଆସିଥିଲେ। ହଜବ୍ୟାଣ୍ଡ ବି ଦୁଇ ଜଣ ବି ଆସିଥିଲେ, ତାର ଛୋଟ ପୁଅଟେ ବି ଅଛି, 1.5 ବର୍ଷର ଅଛି। କାଲି ରାତି 10:00ରେ ଆମ ଭାଣିଜୀ ଫୋନ୍ କଲେ, ଖାଇକି ଶୋଇବାକୁ ଯାଉଥିଲୁ, ଭାଣିଜୀ ଫୋନ୍ କଲେ, ତା ମାମୁ ଧୋଇଲେ, କହିଲେ ଏମିତି ରାଡ଼ାର ଏମିତି ହେଇଛି ବୋଲିକି। କ'ଣ ଆଉ କହିବି, ଘରେ ତ ଆମର ଗଲା ଭାରି, ପୁଅ ଗଲା, ଆଉ କିଏ ଅଛି? ଆମର ନଣନ୍ଦେଇକି ତ ହାର୍ଟ, ଆଉ ନଣନ୍ଦେଇକି ନଣନ୍ଦକୁ ତ ଦେଖୁଛନ୍ତି ଆପଣ, କେମିତି ସେ କିଛି ଜାଣିପାରୁ, ଘର କେମିତି କ'ଣ ହବ, ସେଇଆ ଭାରି ଚିନ୍ତାରେ ଅଛି।